ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ଜରୁରୀ କଥାଟିଏ ଶିଖିବା। ଆପଣ ସମସ୍ତେ ତ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଥିବେ, କିନ୍ତୁ କିଛି ଲୋକ ଭାବନ୍ତି ଯେ ଟଙ୍କା କମେଇବା ପାଇଁ ବହୁତ ଟଙ୍କା ଦରକାର। କିନ୍ତୁ ଏହା ଭୁଲ କଥା। ଆଜି ମୁଁ ଆପଣଙ୍କୁ ଏମିତି ଏକ ସହଜ ରାସ୍ତା କହିବି, ଯାହା ଆପଣଙ୍କୁ ମାତ୍ର 500 ଟଙ୍କାରୁ ହିଁ ନିବେଶ ଆରମ୍ଭ କରିବାର ସୁଯୋଗ ଦେବ। ଏହି ଉପାୟଟିର ନାମ ହେଉଛି ଏସ୍ଆଇପି, ଅର୍ଥାତ୍ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଏସ୍ଆଇପି ମାନେ କ'ଣ, ଏହାର ତିନୋଟି ବଡ଼ ଫାଇଦା ଏବଂ ଘରେ ବସି ମାତ୍ର ଚାରୋଟି ଷ୍ଟେପ୍ରେ କିପରି ଆପଣ ଏସ୍ଆଇପି ଆରମ୍ଭ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଏସ୍ଆଇପିର ପୁରା ନାମ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏହାକୁ ଆପଣ ଏକ ମାସିକ କିସ୍ତି ଭାବରେ ବୁଝିପାରିବେ। ଯେମିତି ଆପଣ ପୋଷ୍ଟ ଅଫିସରେ ଆର୍ଡି କରିଥାନ୍ତି ଏବଂ ପ୍ରତି ମାସରେ ଟିକିଏ ଟିକିଏ ଟଙ୍କା ବ୍ୟାଙ୍କରେ ଜମା କରନ୍ତି, ଠିକ୍ ସେହିପରି ଏସ୍ଆଇପିରେ ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ମ୍ୟୁଚୁଆଲ୍ ଫଣ୍ଡରେ ଟିକିଏ ଟିକିଏ ଟଙ୍କା ଜମା କରନ୍ତି। ଏସ୍ଆଇପି କରିବା ଦ୍ୱାରା ଆପଣଙ୍କ ଟଙ୍କା କାମରେ ଲାଗିଥାଏ। ଏଥିରେ ଆପଣଙ୍କ ଟଙ୍କା ବ୍ୟାଙ୍କରେ ପଡ଼ି ନ ରହି କାମରେ ଲାଗେ। ଯେମିତି ଫଳ ଗଛ ଲଗାଇଲେ ସମୟକ୍ରମେ ଫଳ ମିଳିଥାଏ, ସେହିପରି ଟଙ୍କା ଲଗାଇଲେ ଏହା ବଢ଼ିଥାଏ। ଏହାକୁ କମ୍ପାଉଣ୍ଡିଂ କହିଥାନ୍ତି। ତେବେ ଏସ୍ଆଇପି ଆରମ୍ଭ କରିବାରେ କୌଣସି ଟେନସନ୍ ରହେ ନାହିଁ। ଆପଣଙ୍କୁ ବଜାର ଉପରକୁ ଗଲା ନା ତଳକୁ ଗଲା, ସେ ବିଷୟରେ ଚିନ୍ତା କରିବାକୁ ପଡ଼େ ନାହିଁ। ଆପଣ ନିୟମିତ ଭାବରେ ଟଙ୍କା ଲଗାଉଥାନ୍ତି ଏବଂ ଟଙ୍କା ତା'ର ନିଜ କାମ ନିଜେ କରୁଥାଏ। ଏସ୍ଆଇପିକୁ ଆପଣ ସହଜରେ ଆରମ୍ଭ କରିପାରିବେ। ଆପଣ 500 କିମ୍ବା 1000 ଟଙ୍କାରୁ ମଧ୍ୟ ଏହା ଆରମ୍ଭ କରିପାରିବେ। ଏହା ବଡ଼ ଧରଣର ନିବେଶ ପାଇଁ ଆପଣଙ୍କ ଉପରେ ଚାପ ପକାଏ ନାହିଁ। ଆସନ୍ତୁ ଜାଣିବା ଆପଣ ନିଜ ମୋବାଇଲରୁ କିପରି ଏସ୍ଆଇପି ଆରମ୍ଭ କରିପାରିବେ। ଷ୍ଟେପ୍ ନମ୍ବର 1, ଦରକାରୀ କାଗଜପତ୍ର। ଏସ୍ଆଇପି କରିବା ପାଇଁ ଏହି ତିନୋଟି ଜିନିଷ ପ୍ରସ୍ତୁତ ରଖନ୍ତୁ। ପ୍ରଥମଟି ହେଲା ଆଧାର କାର୍ଡ଼, ଯାହାକି ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ଥିବ, ପାନ୍ କାର୍ଡ଼ ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କୁ ପ୍ରଥମେ କେୱାଇସି କରିବା ପାଇଁ ପଡ଼ିବ, ଯାହାକି ଆପଣ ଆପ୍ ମାଧ୍ୟମରେ ଅତି ସହଜରେ କରିପାରିବେ। ଷ୍ଟେପ୍ ନମ୍ବର 2, ସଠିକ୍ ଆପ୍ ବାଛନ୍ତୁ। ଆଜିକାଲି ଅନେକ ଭଲ ଆପ୍ ଅଛି, ଯେପରିକି ଗ୍ରୋ, ଜେରୋଧା ଇତ୍ୟାଦି। ଆପଣ ଏହି ଆପ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିରେ ନିଜର ଆଧାର ଓ ପାନ୍ କାର୍ଡ଼ ଦେଇ 5ରୁ 10 ମିନିଟ୍ ମଧ୍ୟରେ ଆକାଉଣ୍ଟ ଖୋଲିପାରିବେ। ଷ୍ଟେପ୍ ନମ୍ବର 3, ଫଣ୍ଡ ବାଛନ୍ତୁ। କେଉଁ ମ୍ୟୁଚୁଆଲ୍ ଫଣ୍ଡରେ ଟଙ୍କା ଲଗାଇବେ, ତାହା ବାଛନ୍ତୁ। ଯଦି ଆପଣ ନୂଆ, ତେବେ ଆପଣଙ୍କୁ ଇଣ୍ଡେକ୍ସ ଫଣ୍ଡ କିମ୍ବା ଲାର୍ଜ କ୍ୟାପ୍ ଫଣ୍ଡ ବାଛିବା ପାଇଁ ଆମେ ପରାମର୍ଶ ଦେବୁ, କାରଣ ଏଥିରେ ରିସ୍କ ବହୁତ କମ୍ ଥାଏ। ଯଦି ଅଧିକ ରିଟର୍ଣ୍ଣ ଚାହାନ୍ତି, ତେବେ ଆପଣ ମିଡ୍ କ୍ୟାପ୍ ଫଣ୍ଡରେ ମଧ୍ୟ ଟଙ୍କା ରଖିପାରିବେ, କିନ୍ତୁ ଏଥିରେ ଟିକିଏ ଅଧିକ ରିସ୍କ ଥାଏ। ଷ୍ଟେପ୍ ନମ୍ବର 4, ଏସ୍ଆଇପି ସେଟଅପ୍ କରନ୍ତୁ। ଫଣ୍ଡ ବାଛିବା ପରେ ସେଠାରେ ଷ୍ଟାର୍ଟ ଏସ୍ଆଇପି ଅପସନ୍ ଥିବ। ସେଥିରେ ତିନୋଟି ଜିନିଷ ଦିଅନ୍ତୁ: କେତେ ଟଙ୍କା ଏବଂ କେଉଁ ତାରିଖରେ ଏବଂ ଅଟୋ ପେ, ଅର୍ଥାତ୍ ଆପଣ ମାସିକ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହାନ୍ତି ଏବଂ କେଉଁ ତାରିଖରେ ଆପଣ ସେହି ଏସ୍ଆଇପିକୁ ଦେବା ପାଇଁ ଚାହାନ୍ତି ଏବଂ ଅଟୋ ପେ, ଏହାକୁ ନିଶ୍ଚିତ ଆକ୍ଟିଭେଟ୍ କରନ୍ତୁ। ଏହାଦ୍ୱାରା ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଟଙ୍କା ଆପଣଙ୍କ ବ୍ୟାଙ୍କରୁ ଆପେ ଆପେ କଟିଯିବ। ବାସ୍, ଆପଣଙ୍କର ଏସ୍ଆଇପି ଆରମ୍ଭ ହୋଇଗଲା। ତେବେ ସାଙ୍ଗମାନେ, ଆପଣ ଜାଣିଲେ ଯେ ଏସ୍ଆଇପି ଆରମ୍ଭ କରିବା କେତେ ସହଜ। ସବୁଠାରୁ ବଡ଼ କଥା ହେଉଛି ଆରମ୍ଭ କରିବା। ଆପଣଙ୍କୁ ପ୍ରଥମେ ଛୋଟ ଅଙ୍କରେ ଆରମ୍ଭ କରିବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଏହା ଏକ ଲମ୍ବା ରେସ୍। ତେଣୁ ନିବେଶ କରିବା ପରେ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣଙ୍କ ମନରେ ଆଉ କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିବେଶ କରିବାକୁ ଚାହୁଁଥିବା ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।